ଜଣେ କଲର ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କ ପ୍ରଶ୍ନ କୁହନ୍ତୁ। ହ୍ୟାଲୋ। ଆଜ୍ଞା, ସେ କୁହନ୍ତୁ କ'ଣ ପ୍ରଶ୍ନ ଆପଣଙ୍କର। ହ୍ୟାଲୋ, ସେ ଶୁଣି ପାରୁଛନ୍ତି ଆମକୁ? କୁହନ୍ତୁ, ଆପଣ କୁହନ୍ତୁ। ଆଜ୍ଞା ଆଜ୍ଞା, ତାହେଲେ ମୋର ବୟସ 65, ଆଉ ମୋର ଟିକେ ସ୍ଲୋ ଶୁଣାଯାଉଛି ଟିକେ। କଣ କାରଣ ଟିକେ କଣ କହିଲେ? କାନ ପାଚୁନି କି କିଛି ହଉନି, କିନ୍ତୁ ଶୁଣା ଜାମ ରହିଲା ଭଳିଆ ରହୁଛି କାନଟା, ଟିକେ ଏମିତିକା ପ୍ରୋବ୍ଲେମ ହଉଛି। କାନଟା ଜାମ ରହୁଛି, କାନ ପାଚୁଛି ବି କହୁଛନ୍ତି? ପାଚୁନି ପାଚୁନି, କାନଟା ଜାମ ରହିଲା ଭଳିଆ ଲାଗୁଛି। ଶୁଣା ଠିକ୍ ସେ ଯାଉଛି ଆପଣଙ୍କୁ? ଆଜ୍ଞା, ସ୍ଲୋ ଟିକେ ଶୁଣା ହଉଛି ପୁରା। ଓକେ ଓକେ, ସେ ଦେଖନ୍ତୁ ଆପଣଙ୍କର ଏଜ୍ ହେଲାଣି 65। ଯଦି ଡାଇବେଟିସ୍ ଆପଣଙ୍କୁ ଅଛି କି? ଚାଲିଗଲାଣି। ଆଚ୍ଛା ଠିକ୍ ଅଛି, ଆପଣଙ୍କର ଏଜ୍ 65 ହେଲାଣି, ଆଉ ଆପଣଙ୍କ କାନ ବନ୍ଦ ବନ୍ଦ ଲାଗୁଛି ଆଉ କିଛି କମ୍ ଶୁଣାଯାଉଛି, ଏଇଟାକୁ ଆମର ଏଜ୍ ରିଲେଟେଡ଼୍ ହିୟରିଂ ଲସ୍ କୁହାଯାଏ। ତାକୁ ଆମେ ପ୍ରେସ୍ ବାଇକୋସିସ୍ କହୁ, ଯେମିତିକି ଆମର ମାନେ ଆଖିରେ ଶକ୍ତି ଧୀରେ ଧୀରେ ବୁଢ଼ା ହେଲେ କମିଯାଏ ଦେଖିବା, ସେମିତି କାନର ବି ଗୋଟେ ଶକ୍ତି ଅଛି ଯେଉଁଟାକି ଏଜିଂ ସହିତ ମ୍ୟାଚ୍ୟୋର୍ ହୁଏ, ଧୀରେ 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 ହିୟରିଂ ଆମର ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ତ ମୁଁ ଯେମିତି ଆଗ କ୍ୱେଶ୍ଚନ୍ରେ ବି ସେୟା ଆନ୍ସର୍ ଦେଲି କି ଆମର ହିୟରିଂ ଇଭାଲୁଏସନ୍ ଆପଣଙ୍କର କରିବାକୁ ପଡ଼ିବ, ଆପଣଙ୍କର ଗୋଟେ ପିଓଟର ନୋଟିଭିଟି ଟେଷ୍ଟ ହୁଏ, ସେଥିରେ ସେ ଟେଷ୍ଟ କଲେ ଜଣାପଡ଼ିବ କେତେ ପରସେଣ୍ଟ ଲସ୍ ଅଛି ଆଉ କେଉଁ ପ୍ରକାର ଲସ୍ ଅଛି, କଣ୍ଡକ୍ଟିଭ୍ ଲସ୍ ଅଛି କି ସେନ୍ସରି ନୋଡ଼ ହିୟରିଂ ଲସ୍ ଅଛି। ଆଉ ଯଦି ଓଲ୍ଡ ଏଜ୍ରେ ୟୁଜୁଆଲି ଆପଣଙ୍କର ସେନ୍ସରି ନୋଡ଼ ହିୟରିଂ ଲସ୍ ହୁଏ, ମାନେ ଆପଣଙ୍କ ନର୍ଭଟା ୱିକ୍ ହୋଇଯାଏ, ତ ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼େ? ଯଦି ଆପଣଙ୍କର 50 dB ଅଧିକା ଲସ୍ ଅଛି ଆଉ ଆପଣ ସେଇଟା ଫିଲ୍ କରିପାରୁଛନ୍ତି, ତାହେଲେ ଆମେ ଆପଣଙ୍କର ଏଡ଼ନ୍ ଡିଭାଇସ୍ ମାନେ ହିୟରିଂ ଏଡ଼୍ କି ଏମିତିକା ସବୁ ଏଡ଼ନ୍ ଡିଭାଇସ୍ ଯେଉଁ ଆସୁଛି ତାକୁ ୟୁଜ୍ କରିବା କଥା। ୟୁଜ୍ କଲେ ଆପଣ ପୁରା ନର୍ମାଲ୍ ଶୁଣିବେ। ଆଉ ସେକେଣ୍ଡ, ଯେଉଁ ଆପଣ କହିଲେ ବନ୍ଦ ବନ୍ଦ ଲାଗୁଛି, ବେଳେବେଳେ ଥଣ୍ଡା ହେଲେ କି ଆମେ ଫ୍ଲାଇଟ୍ ନେଲେ କି ଆମକୁ ନେଗେଟିଭ୍ ପ୍ରେସର ମୁହଁରେ କେତେବେଳେ ଚାଲିଗଲେ କି ଆମର ଇଷ୍ଟ୍ରୋଜେନ୍ ଟ୍ୟୁବ୍ ଦେଇକି କାନ ବ୍ଲକ୍ ହୋଇଯାଏ, ତ ସେଥିପାଇଁ ଆମେ ଆଡ଼ଭାଇସ୍ କରୁ କି ଆପଣ ଷ୍ଟିମ୍ ନିଅନ୍ତୁ, ଟିକେ ଗରମ କପଡ଼ା ସେକ ଲଗାଇପାରିବେ କାନ ଆଡ଼େ, ଖାନା ଖାଇବାକୁ ଚିଉ କରି ଖାଇବେ, ତ ଆପେ ଆପେ ହିଁ ସେ ଆମର ଯେଉଁ ଟ୍ୟୁବ୍ ବ୍ଲକ୍ ହୋଇଯାଇଥାଏ ସେଇଟା ଖୋଲିଯାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।